kok. Itu iya sih kok. Apa yang kita cuma tahu ini, apa yang orang itu, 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 apa
ଲକ୍ଷ୍ମଣ ଭୂମିକା ଅଭିନୟ କରୁଛନ୍ତି ଆମର ବାବୁ ଆସିଛି। ବାବୁ ଆଜି ପଚାରିବା ବୁଝିନେବା କେମିତି ବାବୁ ଆଜି କେମିତି ବର୍ତ୍ତମାନ ବିପର୍ଶନ ଅଛ କେମିତି ବର୍ତ୍ତମାନ ଆଜି ଡିନରରେ ଇଏ ତ ଯାତ୍ରା ଯାତ୍ରା ତରଙ୍ଗର ଆଜି ବହୁତ ଦିନ ହେଲା ତୁମେ ଟିକେ ରହିଯାଇଥିଲ ଆଉ ବର୍ତ୍ତମାନ କେମିତି ଲାଗୁଛି ଆଜି କ'ଣ ଲାଗୁଛି ଆଜି ବର୍ତ୍ତମାନ ମଞ୍ଚ କାର୍ଯ୍ୟ କେତେ ବିପର୍ଶନ ଅଛ ବର୍ତ୍ତମାନ। ବାବୁ ତ ବର୍ତ୍ତମାନ ଆସିଛନ୍ତି, ଆଗରୁ ମହିରାମଣରେ ନମ୍ବର ୱାନ୍ ଲକ୍ଷ୍ମଣ ଥିଲେ, ଯେହେତୁ ବର୍ତ୍ତମାନ ସେ କିଛି ଦିନ ପାଇଁ ରହିଯାଇଥିଲେ, ଆଜି ବର୍ତ୍ତମାନ ମନୋଜ ଆସିଛନ୍ତି, ମନୋଜ ଜାଗା ବର୍ତ୍ତମାନ ବାବୁ ଆସିଛି, ବାବୁ ଆସିଛି ବର୍ତ୍ତମାନ ବାବୁ ଦେଖି ମୋର ଯାତ୍ରା ଜଣେ ଫଳଦା ହେବ, ତେଣୁ ବର୍ତ୍ତମାନ ଦେଖନ୍ତୁ ଦେଖୁଛନ୍ତି ଆପଣମାନେ ଏତୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ ବାବୁ ଭଲ କିଭଳି ଭାବରେ ପେଣ୍ଟିଂ ହୋଇଛି ଆପଣ ଦେଖନ୍ତୁ, ଆଉ ତା'ର ଲକ୍ଷଣ ପାଇଁ ପୁରା ସୁନ୍ଦର ଚେହେରା ଦେଖୁଛନ୍ତି, ଆଉ ତା'ପରେ ବୁଝିନେବା ବର୍ତ୍ତମାନ ଶତ୍ରୁଘ୍ନ ଶତ୍ରୁଘ୍ନ କେମିତି ଅଛ ଆଜି ବର୍ତ୍ତମାନ କେମିତି ଅଛ ଭଲ ଅଛ ଆଜି ଡିଙ୍ଗର ଡିଙ୍ଗରେ ଆଜି ମାହୋଲ ଭଲ ହେବ ତ ଭଲ ହେବ ଆଉ ଦେଖନ୍ତୁ ଆଜି କେମିତି ବିବର୍ତ୍ତନ ଅଛ ଯାଉ ଇଏ ତ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଆପଣ ଦେଖିଲେ ହନୁମାନଠୁ ବୁଝିନେବା କେମିତି ବିବର୍ତ୍ତନ ଅଛ ଆଜି ଭଲ ଅଛ ଆଜି କେମିତି ମାହୋଲ କେମିତି ଅଛି ଦର୍ଶକ କେମିତି ଭଲ ପାଉଛନ୍ତି ମେଡ଼ିକାଲ ଦର୍ଶକ ଆମ ଯାତ୍ରା ତରଙ୍ଗ ଫଳଦା ମଧ୍ୟ ଭଲ ପାଉଛନ୍ତି ଆଉ ଦର୍ଶକଙ୍କ ମାହୋଲ ବି ଭଲ ଅଛି ଆପଣମାନେ ଦେଖୁଛନ୍ତି ଯାତ୍ରା ତରଙ୍ଗ କଳାକାରମାନେ ବର୍ତ୍ତମାନ ଦେଖନ୍ତୁ ଏ ଯାତ୍ରା ତରଙ୍ଗର ମ୍ୟାନେଜର ଦେଖି ସତ୍ୟବାଦୀ ପ୍ରଧାନ ଆପଣମାନେ ନିଶ୍ଚୟ ଚିହ୍ନିଥିବେ ସତ୍ୟବାଦୀ ପ୍ରଧାନ ଆଉ ଆମର ସେମାନେ ତ ଫୋନ୍ ନମ୍ବର ଆପଣ ନିଶ୍ଚୟ ଜାଣିଛନ୍ତି 9555-6680-07 ଆପଣ ଏ ନମ୍ବରରେ ଆପଣ ଯୋଗାଯୋଗ କରିବେ ନିଶ୍ଚୟ ଯଦି ଯାତ୍ରାଟି ଭଲ ଲାଗିବ ଆଉ ଆପଣମାନେ ନିଶ୍ଚୟ ଆମ ଯାତ୍ରା ତରଙ୍ଗରେ ହେଉଛନ୍ତି ମ୍ୟାନେଜର ଦେଖନ୍ତୁ ବର୍ତ୍ତମାନ ଗ୍ରୀନ ହେଲେ ଗୋଟେ ଭଲ ହଲ୍ ମିଳିଛି ବର୍ତ୍ତମାନ ସମସ୍ତେ କିଛି କଳାକାର ମଞ୍ଚରେ ଅଛନ୍ତି ଆଉ କିଛି କଳାକାର ବର୍ତ୍ତମାନ ପେଣ୍ଟିଂ କରି ବସନ୍ତି ତାଙ୍କର ସିନ୍ କରି ସେମାନେ ମଞ୍ଚକୁ ଯିବେ ଆପଣମାନେ ନିଶ୍ଚୟ ଦେଖିବେ ଆପଣମାନେ ଲାଇକ୍ କରିବେ ସେୟାର କରିବେ କମେଣ୍ଟ ମାଧ୍ୟମରେ ଜଣାଇବେ କିପରି ଲାଗୁଛି ଏ ଯାତ୍ରା ତରଙ୍ଗର କଳାକାର ବର୍ତ୍ତମାନ ରାମ ଭୂମିକା କରୁଛନ୍ତି ବାପି ଭାଇ ବାପି ଭାଇ କେମିତି ଅଭିନୟ କରୁଛନ୍ତି ତାଙ୍କର କେତେ ବିପର୍ଶନ ଅଛନ୍ତି ଆପଣ ତ ନିଶ୍ଚୟ ତାଙ୍କ ମୁଖରୁ ଶୁଣିଲେ ଆଉ ବର୍ତ୍ତମାନ ଦରବାର ସିନ୍ ଆରମ୍ଭ ହେଲା ଆପଣମାନେ ନିଶ୍ଚୟ ଗ୍ରୀନ୍ ହେଲା ଭିଜୁଆଲଟାକି ଆପଣମାନେ ନିଶ୍ଚୟ ଦେଖନ୍ତୁ ଆପଣ ହେଉଛି ଡିଙ୍ଗର ଖୋର୍ଦ୍ଧା ଚଟୁଆ ପାଖ ଡିଙ୍ଗର ବର୍ତ୍ତମାନ ଆମେ ଡିଙ୍ଗରେ ଆଜି ପହଞ୍ଚିଛୁ ବର୍ତ୍ତମାନ ଡିଙ୍ଗରେ ବର୍ତ୍ତମାନ ଯାତ୍ରା ଚାଲିଛି ବର୍ତ୍ତମାନ ଦେଖନ୍ତୁ ମୋ ରାଜ୍ୟ ହନୁମାନ ଥିଲେ ବର୍ତ୍ତମାନ ସେ ଆଜି ବାଲ୍ମୀକି ଭୂମିକା ଅଭିନୟ କରିବେ ଆଉ ଆପଣମାନେ ନିଶ୍ଚୟ ଦେଖିବେ ଭିଡ଼ିଓଟି ଦେଖିବେ ଗ୍ରୀନ୍ ହେଲା ଭିତରେ ବର୍ତ୍ତମାନ ଆପଣମାନଙ୍କୁ ଦେଖୁଛନ୍ତି କଳାକାରମାନେ ସମସ୍ତେ ବର୍ତ୍ତମାନ ଦେଖା କଲେଣି କ'ଣ କହିବେ ଆଜି କେମିତି ଅଛ ଜୟ ଜଗନ୍ନାଥ ଆପଣମାନେ ଇଏ ହେଉଛି ଦୁର୍ଯ୍ୟୋଗ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଲାଇକ୍ କରନ୍ତୁ ସେୟାର କରନ୍ତୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଜୟ ଜଗନ୍ନାଥ ଜୟ ବାଘ ଈଶ୍ୱର ଜୟ ମା ଶାରଦା ଭରତା।